ସମୟର ମହତ୍ତ୍ୱ। ଗୋଟିଏ ଗାଁରେ ରବି ନାମକ ଗୋଟିଏ ପିଲାଟିଏ ରହୁଥିଲା। ରବି ପଢ଼ିବାରେ ଠିକ୍ ଥିଲା, କିନ୍ତୁ ତାର ଗୋଟିଏ ଅଭ୍ୟାସ ବହୁତ ଖରାପ ଥିଲା ଯେ ସେ ସବୁ କାମକୁ ଟାଳି ଦେଉଥିଲା। ମା କହୁଥିଲା, ରବି ହୋମୱାର୍କ କର। ସେ ଉତ୍ତର ଦେଉଥିଲା, ଏବେ କାହିଁକି, କାଲି କରିବି। ଏହିପରି ଭାବରେ କ୍ଷେତର କାମ ଏବଂ ଖେଳ ମଧ୍ୟ ସେ ଟାଳି ଦେଉଥିଲା। ଗୋଟିଏ ଦିନ ଗାଁରେ ଗୋଟିଏ ସାଧୁ ଆସିଲେ। ସେ ଛୁଆମାନଙ୍କୁ ବୁଝାଇଲେ, ପୁଅ, ସମୟ ସବୁଠାରୁ ମୂଲ୍ୟବାନଟେ। ଧନ ସମ୍ପତ୍ତି ପୁଣି ମିଳିପାରିବ, କିନ୍ତୁ ନଷ୍ଟ ହୋଇଯାଇଥିବା ସମୟ କେବେ ପୁଣି ଫେରି ଆସିବ ନାହିଁ। ଏହା ଶୁଣିକରି ରବି ହସିକରି କହିଲା, ସମୟ ତ ବହୁତ ଅଛି, ମୁଁ ଯେବେ ଚାହିଁବି ପଢ଼ିପାରିବି। ସାଧୁ ହସିଲା ଏବଂ କହିଲା, ଠିକ୍ ଅଛି, କାଲି ମୁଁ ତୁମକୁ ଗୋଟିଏ ଖାସ୍ ବରଦାନ ଦେବି। ରବି ଉତ୍ସାହିତ ହୋଇଗଲା, କିନ୍ତୁ ତା ପରଦିନ ଯେବେ ସେ ସାଧୁ ସହିତ ସାକ୍ଷାତ ହେବାକୁ ପହଞ୍ଚିଲା, ତ ସାଧୁ ଗାଁ ଛାଡ଼ିକରି ଚାଲି ଯାଇଥିଲେ। ରବି ବହୁତ ପଶ୍ଚାତାପ କଲା। ସେ ଭାବିଲା, କାଶ୍ ମୁଁ ସମୟରେ ପହଞ୍ଚି ଯାଇଥାନ୍ତି। ସେହିଦିନଠାରୁ ରବି ଭାବିଲା ଯେ ସମୟ କାହାର ଅପେକ୍ଷା କରିନଥାଏ। ସେ ନିଜର ଅଳସୁଆମୀର ଅଭ୍ୟାସ ଛାଡ଼ିଦେଲା ଏବଂ ପରିଶ୍ରମ କରିବାକୁ ଲାଗିଲା। କିଛି ବର୍ଷ ପରେ ସେ ରବି ଗାଁର ସବୁଠାରୁ ସଫଳ ଏବଂ ସମ୍ମାନିତ ବ୍ୟକ୍ତି ହୋଇଗଲା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।